ହ୍ୟାଲୋ ଓଡ଼ିଶା, ଆପଣ ବି କାହାକୁ ଭଲ ପାଉଛନ୍ତି କି? ଆଉ ଆପଣଙ୍କ ଘରେ କୌଣସି ବୃଦ୍ଧ ବ୍ୟକ୍ତି ଅଛନ୍ତି କି? ତାହେଲେ ଏଇ ଭିଡିଓଟି ଖାଲି ଆପଣଙ୍କ ପାଇଁ। ଏଇ ଚ୍ୟାନେଲ ଆପଣ ନୂଆ ଯଦି, ତାହେଲେ ଏଇ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏମିତି ନୂଆ ନୂଆ ମୋଟିଭେସନାଲ ଷ୍ଟୋରି ଶୁଣିବା ପାଇଁ। ତାହେଲେ ଚାଲନ୍ତୁ ଆଜିକାର ମୋଟିଭେସନାଲ ଷ୍ଟୋରି ଆଡକୁ। ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେମାନେ ଦୁହେଁ ଦୁହିଁଙ୍କୁ ଛାଡି କେବେ ବି ବଞ୍ଚି ପାରିବେନି ବୋଲି ଭାବୁଥିଲେ। ଏବଂ ସେମାନେ ଦୁହେଁ ସାହସ କରି ଝିଅର ଘରେ ଯାଇକି ଜଣେଇଲେ ତାଙ୍କର ଏଇ ଭଲ ପାଇବା ବିଷୟରେ। କିନ୍ତୁ ଝିଅର ବାପା ଏହା କଥାକୁ ଶୁଣି ରାଜି ହେଲେ ନାହିଁ। କିନ୍ତୁ ପୁଅ ଏବଂ ତାଙ୍କ ଝିଅ ଦୁଇ ଜଣ ବହୁତ ବୁଝାଇବାରୁ ପୁଅ ଝିଅ ଘର ବାପା ରାଜି ହେଲେ ଏବଂ କହିଲେ, "ମୋର ଗୋଟିଏ ସର୍ତ୍ତ ଅଛି।" ପୁଅଟି କହିଲା, "ସର୍ତ୍ତଟି କଣ?" ଝିଅର ବାପଟି କହିଲା, "ସର୍ତ୍ତ ଏଇଆ କି ବିବାହଘର ହବ, ବିବାହଘରରେ କୌଣସି ବି ବୁଢା ଏଇ ବିବାହଘରକୁ ଆସିବେ ନାହିଁ।" ଏହା ଶୁଣି ପୁଅଟି ଚିନ୍ତା କଲା, ଯଦି ନ ଆସିବେ ତାହେଲେ କେମିତି ହବ? ତ ହଉ ଦେଖିବା, ଏମିତି ଭାବିକି କହିଲା, ଯଦି ଆଡଜଷ୍ଟ କରିନବା ଏମିତି କଥାକୁ, ହଉ, କୌଣସି ବୃଦ୍ଧ ଏଇ ବିବାହ ଘରକୁ ଆସିବେ ନାହିଁ ବୋଲି ରାଜି ହେଇଗଲା। କିନ୍ତୁ ସେଦିନ ଗଲା, ଯେତେବେଳେ ବିବାହଘର ହେଲା, ସବୁ ବୁଢାମାନଙ୍କୁ ମନା କରାହେଲା କି କୌଣସି ବୃଦ୍ଧ ବ୍ୟକ୍ତି ଏହି ବିବାହ ଘରକୁ ଯିବେ ନାହିଁ। ତ ସେ ତାର ଯୋଉ ବୁଢାବା ଥିଲା, ତାର ଜେଜେବାପାଟି ଥିଲା, ସିଏ କହିଲେ, "ମୁଁ ନିଶ୍ଚିନ୍ତ ଯିବି।" କାରଣ ତାର ନାନାଜୀ। ସିଏ କହିଲେ, "ନା ନା ନା, ମୁଁ ତ ଯିବି ମାନେ ଯିବି।" କାରଣ ସିଏ ନାନା ତାଙ୍କର, ତ ସେଥିପାଇଁ ସିଏ କହିଲେ। ବୃଦ୍ଧ ଅବସ୍ଥା ତାଙ୍କ ଜେଜେବାପା, ସିଏ ବହୁତ ତାଙ୍କୁ ସ୍ନେହରେ ବଢେଇଥିଲେ। ସେଥିପାଇଁ ତାଙ୍କୁ କହିଲେ, "ମୁଁ ଯିବି, ଯଦି ମୁଁ ନ ଯିବି ତାହେଲେ ତୋ ବାହାଘର ହବାକୁ ଦେବିନି।" ତ କିଆଡୁ ମରିବ ସିଏ ପୁଅଟି। ସେଥିପାଇଁ କହିଲା, "ହଉ ତାହେଲେ ଠିକ ଅଛି, ଆଙ୍କୁ ଏମିତି କିଛି କରିବା, ନୁଚେଇ ନୁଚେଇକା କେମିତି ଗୋଟେ ନୁଚେଇକି ଛିପେଇକି ନେଇକି ଯିବା ବାହାଘରକୁ।" ତାପରେ ସେମାନେ କହିଲେ, ହଉ। ଗୋଟିଏ ଗାଡି କଲେ, ଗାଡିର ଡିଗି ଭିତରେ ସେଇ ବୃଦ୍ଧ ଲୋକଟିକୁ ନାଇ ଦେଇକି ନେଇକି ଗଲେ ବିବାହ ଘରକୁ। ବିବାହ ଘରେ ପହଞ୍ଚିଛନ୍ତି, ପହଞ୍ଚିଲେ ଏବଂ ପୁଅ ପାଖକୁ ଗୋଟିଏ ସନ୍ଦେଶ ବାହକ ସନ୍ଦେଶ ନେଇକି ଆସିଲା। ଝିଅର ବାପା କହିଲେ, "ଏ ଆମ ଘର ପଛପଟେ ଯୋଉ ଝରଣାଟି ବହୁଛି, ସେଇ ଝରଣାରେ କେମିତି କ୍ଷୀର ବହିବ ସେଇ ବ୍ୟବସ୍ଥା କରନ୍ତୁ। ଯଦି ସେଇ ଝରଣାରେ ଯଦି କ୍ଷୀର ବହିବ, ତାହେଲେ ତାହା ମୁଁ ଏଇ ବିବାହ କରିବାକୁ ଆପଣଙ୍କୁ ପରମିଶନ ଦେବି ଏବଂ ଏଇ ବିବାହ ଖୁସିରେ ଖୁସିରେ ହବ। ଯଦି ସେଇ ଝରଣାରୁ ଯଦି କ୍ଷୀର ନ ବାହାର କରିପାରିବ, ତାହେଲେ ମୁଁ ଏଇ ବାହାଘର କଦାପି ହେବାକୁ ଦେବିନି।" ତାପରେ ସିଏ କହିଲେ, "ଆରେ, ଏମିତି କେମିତି ସମ୍ଭବ ହୋଇପାରିବ? ଝରଣାରୁ କେମିତି କ୍ଷୀର ବାହାରି ପାରିବ?" ଏକଥା ତାଙ୍କ ମୁଣ୍ଡରେ ପଶିଲାନି। ଏମାନେ ସେମାନେ ଭାବିଲେ, ପୁଅଟି ଭାବିଲା, ତାହେଲେ ଏ ବାହାଘର କଦାପି ହେଇପାରିବନି, ମୁଁ ଯାଉଛି। ମୋ ପୁଅଟି ବହୁତ ମନ କଷ୍ଟ କଲା ଏବଂ ଲାଷ୍ଟରେ କହିଲେ, ସେଇ ବୁଢାଟି ଯୋଉ ଡିଗ୍ରୀ ନାହିଁ, ଏବେ ତ ବାହାଘର ହବନି, ତ ବୁଢା ବାହାରିଲେ କଣ ପ୍ରୋବ୍ଲେମ? କିଛି ତ ଅସୁବିଧା ନାହିଁ। ସେ ବୁଢାଟିକୁ ଡିଗୁରୁ ବାହାର କରିଦିଅ। ବୁଢାଟିକୁ ବାହାର କଲେ। ସେ ବୁଢାଟି କହିଲା, "ମତେ ବାହାର କରିଦେଲେ କିଏ ଦେଖିନବନି ତାକୁ?" ତା ଯୋଉ ପୁଅ ଥିଲା, ନାତି ଥିଲା, ସିଏ କହିଲା, "ଆରେ, ଏବେ ଆଉ ବାହାଘର ହିଁ ହବନି।" ସେ କହିଲା, "କାହିଁକି?" ନା, ହଉଛି ଝିଅ ବର ବାପା କହୁଛି ଯୋଉ ତାଙ୍କ ଝରଣା ବହୁଛି, ସେଇ ଝରଣାରୁ କ୍ଷୀର ବହିବା ପାଇଁ। ତ ଜେଜେବାପା କହିଲେ, "ଇଏ ଏଇ ଗୋଟେ କଥା, ଏଇଟା ତ ସବୁ ବହୁତ ସହଜ କଥା। ଏଇ କଥା ପାଇଁ ବର ଫେରିଯିବ? ଏଟା ମୁଁ ଥାଇ ଥାଇ କେବେ ବି ହବାକୁ ଦେବିନି।" ସେ କହିଲା, ତା ନାତି କହିଲା, ବର କହିଲା, "କଣ ଏମିତି କଣ କହୁଛନ୍ତି କି ଏଇଟା ସହଜ କଥା?" ସେ କହିଲା, "ଏଇଟା ସାମାନ୍ୟ କଥା।" ଯେ ତାଙ୍କର ଯୋଉ ସନ୍ଦେଶ ବାହକ ଆସିଥିଲା, ସନ୍ଦେଶ ବାହକକୁ ବୁଢାଟି କହିଲା, "ଆରେ, ତମେ ଯାଅ, ତାଙ୍କୁ କହିବ, ଝିଅର ବାପାକୁ, ତମେ ଯାଅ, ସେ ଝରଣାର ପାଣି ସବୁ ଖୋଲିଦିଅ, ଆମେ କ୍ଷୀରର ବ୍ୟବସ୍ଥା କରିସାରିଛୁ, କ୍ଷୀର ବହେଇଦେବୁ।" ଏକଥା ସନ୍ଦେଶ ବାହକ ଶୁଣିକି ଗଲା ଏବଂ ଯାଇକି ଝିଅର ବାପାକୁ କହିଲା। ଝିଅର ବାପା ଏଇ କଥାଟି ଶୁଣିକି ଆଚମ୍ବିତ ହେଇଗଲା। କହିଲା, "ଏକଥା କେବେ ବି ଏବେକା ଯୁଗର ପିଲାମାନଙ୍କ ମଧ୍ୟରେ ଏ ବୁଦ୍ଧି ଆସିବନି। ନିହାତି ତାଙ୍କ ବରଯାତ୍ରୀ ଭିତରେ କୌଣସି ନା କୌଣସି ଗୋଟିଏ ବୃଦ୍ଧ ବ୍ୟକ୍ତି ଅଛି। ତ ଯାଅ, ସେ ବୃଦ୍ଧ ବ୍ୟକ୍ତିକୁ ଖୋଜିକି ବାହାର କର।" ତ ଆପଣ ଏଇ କଥାରୁ କଣ ଶିଖୁଛନ୍ତି? କେବେ ବି ବୃଦ୍ଧ ବ୍ୟକ୍ତି ମାନଙ୍କୁ କମ ଭାବନ୍ତୁନି ଏବଂ ସେମାନଙ୍କର ଆପଣଙ୍କ ଠାରୁ ବହୁତ ଏକ୍ସପିରିଏନ୍ସ ଅଧିକା ଅଛି। ଆପଣ ଯେତିକି ଜୀବନ ଅତିବାହିତ କରିଛନ୍ତି, ସିଏ ତମଠୁ ଅଧିକା ଜୀବନ ଅତିବାହିତ କରିଛନ୍ତି ଏବଂ ତାଙ୍କର ତମଠାରୁ ଏକ୍ସପିରିଏନ୍ସ ବହୁତ ଅଧିକ। ସେଥିପାଇଁ ବୃଦ୍ଧ ବ୍ୟକ୍ତି ମାନଙ୍କୁ କେବେ ବି ଆପଣ କମ ଭାବନ୍ତୁନି ଏବଂ ସେମାନଙ୍କୁ କମ ଭାବିକି କୌଣସି ଜାଗାରେ ରଖନ୍ତୁନି, ନିଜ ପାଖରେ ରଖନ୍ତୁ। ସେମାନେ ଯେତେ ପର୍ଯ୍ୟନ୍ତ ତୁମ ପାଖରେ ଥିବେ ନା, ସେତେ ପର୍ଯ୍ୟନ୍ତ ତୁମେ କୌଣସି ଜାଗାରେ ହାରିବନି। ସେମାନଙ୍କ ବୁଦ୍ଧି ତମଠୁ ବୁଦ୍ଧି ଠାରୁ ବହୁତ କମ। ହୁଏତ ତମେ ଏବେ ଡେଭଲପ କରିଯାଇଥିବ, ସାଇନ୍ସ ଥିବ, ଏମିତି ଥିବ, ବହୁତ କିଛି ଥିବ ତମ ପାଖରେ, କିନ୍ତୁ ସେମାନଙ୍କ ବୁଦ୍ଧି ଯେତିକି, ସେମାନଙ୍କ ଏକ୍ସପିରିଏନ୍ସ ଯେତିକି, କୌଣସି ବି ଜିନିଷକୁ ସେମାନେ ସହଜରେ ସଲ୍ଭ କରିପାରନ୍ତି। ତ ଆପଣମାନଙ୍କୁ ଏଇ ଷ୍ଟୋରିଟି ଯଦି କୌଣସି ବି ମାତ୍ରାରେ ଟିକେ ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ ଏବଂ ଏଇ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ। ବାଏ ବାଏ ଦୋସ୍ତ, ପୁଣି ଦେଖବା ଅନ୍ୟ ଭିଡ଼ିଓରେ। ବାଏ ବାଏ ଓଡ଼ିଶା।